ମୁଁ ବାବୁଙ୍କୁ କ'ଣ ପାଇଁ ଆଣି ପଇସା ଦେଇଥିଲି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଥିଲି। ତାର ବାବୁଙ୍କର ମୋର ଏଠି ବସି କଥାବାର୍ତ୍ତା ହେଉଥିଲୁ। ହଠାତ୍ ମୁଁ ବାବୁଙ୍କୁ କହିଲି ଯାଉନ ଜଳଖିଆ ଆଣିବ ଖାଇବା। ବାବୁ କହିଲେ ପଇସା ଆଣିକି ମୋତେ ଦିଅ। ମୁଁ ଆଣିକି ପଇସା ଦେଇଥିଲି। ତାର ମୋତେ ପଚାରୁଛନ୍ତି କ'ଣ ଆଣିବି କୁହ। ମୁଁ କହିଲି ଯାହା ବି ଆଣୁଛ ଆଣ, କିନ୍ତୁ ଜଲ୍ଦି ଯାଅ ଧରିକି ଆସିବ। ତାର ବାବୁ ମୋତେ କହୁଛନ୍ତି ତୁ ବହୁତ ଖାଉଛୁ କହିକି ମୋ ସହିତ ମଜାକ କରୁଥିଲେ। ମଜାକ କରିସାରିଲା ପରେ ବାହାରି ଯାଇଥିଲେ ଜଳଖିଆ ଆଣିବା ପାଇଁ। ମୁଁ କହିଲି ଜଲ୍ଦି ଘରକୁ ପଳେଇ ଆସିବ କାହିଁକିନା ଖରା ହେଉଛି ବହୁତ। ତାର ବାବୁ ଯାଇ ପହଞ୍ଚି ଯାଇଥିଲେ ଜଳଖିଆ ଦୋକାନ ପାଖରେ। ତାର ନିଜ ପସନ୍ଦରେ କିଛି ଜଳଖିଆ ନେଇ ଆସିଥିଲେ, ତା ସହିତ ତରକାରୀ ବି ନେଇ ଆସିଥିଲେ। ତା ଜଲ୍ଦି ଧରିକି ଘରକୁ ପଳେଇ ଆସିଥିଲେ। ମୋ ପୁଅ ତାଙ୍କ ବାପାଙ୍କୁ ଦେଖିକି ତାଟି ସାଇଡ଼୍ କରିଦେଉଛି ଘରକୁ ଆସିବ କହିକି ବାପା। ତାର ବାବୁ ବି ଆମର ଘରେ ଆସି ପହଞ୍ଚି ଯାଇଥିଲେ। ଆଣିକି ବାବୁ ପୁଅକୁ ଏଠି ଜଳଖିଆ ଜରି ଧରି ଦେଇଥିଲେ। ଆଉ ମୋ ପୁଅ ଧରିକି ବହୁତ ଖୁସି ହେଇଯାଇଥିଲା। ତାର ଜଳଖିଆ ଜରି ଧରିକି ମସ୍ତ କରିକି ମାମା ମାମା କହିକି ଦୌଡ଼ି ଆସିଥିଲା। ତାର ଏଠି ଆଣି ମୋତେ ଜଳଖିଆ ଜରି ଧରି ଦେଇଥିଲା। ମୁଁ ସମସ୍ତଙ୍କ ପାଇଁ ଜଳଖିଆ ଦେଇଥିଲି। ତାର ଏଠି ମୁଁ ବସି ଯାଇଥିଲି, ବାଢ଼ି ଦେଇଥିଲି ଆମ ପାଇଁ ଖାଇବା ପାଇଁ। ତାର ରେଡ଼ି କରିସାରିଲା ପରେ ମୁଁ ବାବୁଙ୍କୁ ଆଉ ପୁଅକୁ ଡାକି ଦେଇଥିଲି। ବାବୁଙ୍କର ପୁଅର ମୋର ଏଠି ବସି ଯାଇଥିଲୁ ଖାଇବା ପାଇଁ। ଆଉ ବାବୁ ଆମକୁ ସ୍ନେହରେ କେମିତି ପୁଅକୁ ମୋତେ ଖୁଆଇ ଦେଉଛନ୍ତି। ଏଇ ରୋଲ୍ ସାଙ୍ଗ ଦେଖା ହବ ପୁଣି ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।